ର ଆଜି ପ୍ଲସ୍ ଟୁ ସେକେଣ୍ଡ ଇୟର୍ର ବ୍ୟାକରଣ ବିଭାଗରେ ପଢ଼ିବା ରୂଢ଼ି ବାକ୍ୟରେ ବା ରୂଢ଼ିକୁ ବାକ୍ୟରେ ପ୍ରୟୋଗ। କ'ଣ କ'ଣ ରୂଢ଼ି? ଓକେ, ଆମେ ରୂଢ଼ି କ'ଣ ନା ରୂଢ଼ି ହେଉଛି କେତେ ପ୍ରକାର ନା ପ୍ରଥମେ ଜାଣିବା। ଓକେ, ରୂଢ଼ି ଫାଷ୍ଟ ଆଣିଲା। ରୂଢ଼ି କାହାକୁ କୁହାଯାଏ ନା ଆଭିଧାନିକ ଅର୍ଥକୁ ନ ବୁଝାଇ ଅନ୍ୟ ପ୍ରୟୋଜନୀୟ ଅର୍ଥରେ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ କ'ଣ କୁହାଯାଏ? ରୂଢ଼ି କୁହାଯାଏ। ଏ ରୂଢ଼ି କେତେ ପ୍ରକାର ନା କ୍ରିୟାଯୁକ୍ତ, କ୍ରିୟାହୀନ, ଆଉ ଗୋଟେ ହେଲା ତୁଳନାତ୍ମକ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି କାହା କୁହାଯାଏ? ଯାହା ଯେଉଁ ରୂଢ଼ିରେ କ୍ରିୟା ସଂଯୋଗ ଥାଏ, ତାହାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। କ୍ରିୟାହୀନ ରୂଢ଼ି କାହା କୁହାଯାଏ? ଯେଉଁ ରୂଢ଼ିରେ କ୍ରିୟା ନଥାଏ, ତାହାକୁ କ୍ରିୟାହୀନ କୁହାଯାଏ। ତୁଳନାତ୍ମକ ରୂଢ଼ି କ'ଣ ନା ଯେଉଁ ରୂଢ଼ି ଗୁଡ଼ିକ ମୁଖ୍ୟତଃ ତୁଳନାତ୍ମକ ଆକାରରେ ଲାଗିଥିବ, ପ୍ରୟୋଗ ହୋଇଥିବ, ତାହାକୁ ତୁଳନାତ୍ମକ ରୂଢ଼ି କୁହାଯାଏ ବା ଉପମାମୂଳକ ହୋଇଥିବ। ବର୍ତ୍ତମାନ ଫାଷ୍ଟ ଜାଣିବା ଏଇ କ୍ରିୟାଯୁକ୍ତ ରୂଢ଼ିରେ କିଛି ଏକ୍ଜାମ୍ପଲ୍ ଦେବା। କ'ଣ କ'ଣ ଅଛି ନା ପ୍ରଥମେ ଦେଖ, ଅକଷ ରଖିବା। ଅକଷ ରଖିବା ମାନେ କ'ଣ? ରାଗ ରଖିବା। ଆଖି ପକାଇବା ମାନେ କ'ଣ? ଲୋଭ କରିବା। ଆଖି ବୁଜିବା ମାନେ କ'ଣ? ମୃତ୍ୟୁ ମୁଖରେ ପଡ଼ିବା। ସେମିତି ଆଖି ଲାଖିଯିବା ମାନେ ସମ୍ମୋହିତ ହେବା। ତାପରେ ଆଖିରେ ପଡ଼ିବା ମାନେ ନା କ'ଣ ଅଛି? ନଜରରେ ପଡ଼ିବା। ତାପରେ କ'ଣ ଅଛି? ଆଖିରେ ଧୂଳି ଦେବା ମାନେ କ'ଣ? ଠକି ଦେବା। ତାପରେ ହେଉଛୁ ଆଖି ଖସି ହେଇଯିବା ମାନେ ଆଶ୍ଚର୍ଯ୍ୟ ହେବା। ତାପରେ ହେଲା କ'ଣ ନା ଆଖୁ କିଆରେ ପଶିବା ମାନେ କ'ଣ? ଲକ୍ଷ୍ୟ ସ୍ଥିର ନ କରିପାରିବା ବା ଠିକ୍ ମାର୍ଗ ଖୋଜି ନ ପାରିବା, ଅଡ଼ୁଆରେ ପଡ଼ିବା ଏଇଟା। ତାପରେ ହେଲା ଆଖୁ କିଆରେ ପଶିବା ମାନେ ଲକ୍ଷ୍ୟ ସ୍ଥିର କରିନପାରିବା କହିଲି। ଆପଣା ଶିଙ୍ଗରେ ମାଟି ତାଡ଼ିବା ମାନେ କ'ଣ? ଆତ୍ମନିର୍ଭରଶୀଳ ହେବା, ନିଜ ଶିଙ୍ଗରେ ନିଜ ମାଟି ତଡ଼ିବା। ଆଳୁ ଖୋଳୁ ଖୋଳୁ ମହାଦେବ ମାନେ କ'ଣ ନା ସାଧାରଣ କଥାରୁ ବିରାଟ କାଣ୍ଡ ହେବା, ଯେଉଁଟାକୁ ଆମର କୁହନ୍ତି ଝିମିଟି ଖେଳରୁ ମହାଭାରତ ବି ହେଇପାରିବ, ହେଲା। ତାପରେ ହେଉଛି କ'ଣ କ'ଣ ଅଛି ନା ଇନ୍ଦ୍ର ଚିନ୍ଦ୍ର ନ ମାନିବା ମାନେ ଗର୍ବରେ ସମସ୍ତଙ୍କୁ ବେଖାତିର କରିବା, ନା ଏ ରାମ ଭାଇ ତା ପୁଅଟା ଇନ୍ଦ୍ର ଚିନ୍ଦ୍ର କିଛି ମାନୁନି ଆଉ, ନା ନାଇଁ କହ? ମାନେ ଗର୍ବ ଏତେ ହେଇଗଲାଣି ଯେ ଅହଙ୍କାର ପ୍ରବଳ ହେଇଗଲାଣି, ସେ କାହାକୁ ଖାତିର କରୁନି। ସେ ଉଡ଼ିଗଲା ଚଢ଼େଇର ପର ଗଣିବା ମାନେ ଅତି ଚତୁର। ଉପରେ ଉପରେ ଭାସିବା ମାନେ କ'ଣ? ପ୍ରକୃତ କଥା ନ ଜାଣିବା। ଉଷୁନା ଧାନ ଗଜା ହେବା ମାନେ କ'ଣ? ଅସମ୍ଭବ ସମ୍ଭବ ହେବା। ଋଣ କରି ଘିଅ ପିଇବା, ଅର୍ଥାତ୍ ଋଣ କରି ଘିଅ ମାନେ ପିଇବା କ'ଣ ନା ଅନ୍ୟର ଧନରେ ଅୟସ କରିବା। ତାପରେ ଋଷି ଜଟା ଛିଣ୍ଡାଇ ମାରି ମରିବାର ଅର୍ଥ କ'ଣ ନା ଅତି ସହନଶୀଳ ଲୋକ ପକ୍ଷରେ ମଧ୍ୟ ଅସହ୍ୟ, ଯାହା ସହି ହେବ ନାହିଁ। ଏ କାନରେ ପୁରାଇ ସେ କାନରେ ବାହାର କରିବା, ତା ମାନେ କ'ଣ? କୌଣସି କଥାକୁ ଗ୍ରହଣ ନ କରିବା। କୁହନ୍ତି ନା କଥା ତ କାନରେ ପଶୁନି ବୋଧେ, ଏ କାନରେ ପଶି ବାପା ଯେଉଁ କହୁଛୁ ତ ଶବ୍ଦ ଶୁଣାଯାଉନି, ନାଇଁ ଏ କାନରେ ପଶି ସେ କାନରେ ବାହାର କରିଦେଉଛି, ମା ମାନେ ରାଗିନେ କୁହନ୍ତି ଏମିତି। ତ ସେଇଟା ଏ କାନରେ ପୁରାଇ ସେ କାନରେ ପଶି ବାହାର କରିବା ଅର୍ଥ କୌଣସି କଥାକୁ ଗ୍ରହଣ ନ କରିବା। କପାଳ ଫାଟିବା, ଭାଗ୍ୟ ଖରାପ ହେବା, ହେଲା। କପାଳରେ ହାତ ଦେବା, ଭାଗ୍ୟକୁ ନିନ୍ଦା କରିବା, କପାଳ ହାତ ଦେବା। କଳା କନା ବୁଲାଇବା, ସର୍ବନାଶ କରାଇବା। କଳାକୁ ଧଳା କରିବା, ଭୁଲକୁ ଠିକ୍ ବୋଲି ପ୍ରମାଣ କରିବା। କୁଟା ଖଣ୍ଡିକ ଦ୍ୱିଖଣ୍ଡ କରିବା, ଅଳସୁଆ ହୋଇ ବସିବା, ପରିଶ୍ରମ ନ କରିବା। କୁହୁଡ଼ି ପହଁରିବା, ବୃଥା ପରିଶ୍ରମ କରିବା, ହେଲା। କେରାଣ୍ଡି ଗୁନ୍ଥି ବାଳିଆ ଧରିବା, ସାମାନ୍ୟ ବ୍ୟୟରେ ପ୍ରଚୁର ଲାଭ କରିବା। ଖଣ୍ଡା ଧାରରେ ବାଟ ଚାଲିବା, ସାବଧାନ ସହକାରେ ଚାଲିବା। ଖାଇବା ପତରେ ଧୂଳି ଦେବା, ଜୀବିକାରେ ବାଧା ଦେବା। ଖିଅ କାଢ଼ିବା ମାନେ ଦୋଷ ବାଛିବା। ଗୋଡ଼ ତଳେ ନ ଲାଗିବା, ଅତ୍ୟଧିକ ଖୁସି ହେବା। ଗୋଡ଼ ହାତ ଧରିବା କ'ଣ ହେବ? ଗୁହାରି କରିବା। ଘଣ୍ଟ ଘୋଡ଼ାଇବା, ଦୋଷ ଲୁଚାଇବା ବା ରକ୍ଷା କରିବା। ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା, କାର୍ଯ୍ୟ ଆରମ୍ଭ ପୂର୍ବରୁ ବିଘ୍ନ ବାଧା ସୃଷ୍ଟି ହେବା। ଚଳୁ କରିଦେବା, ସବୁ ଶେଷ କରିଦେବା। ଚଷୁ କଟିବା, ଚଷୁ କୁଟିବାର ଅର୍ଥ ବୃଥା ପରିଶ୍ରମ କରିବା, କୁହୁଡ଼ି ପହଁରିବା ହେଲା, ବୃଥା ପରିଶ୍ରମ କରିବା ଚଷୁ କୁଟିବା। ଚାଲିଲା ଶଗଡ଼େ ହାତ ଦେବା, ଅତି ଦୁଷ୍ଟ ହେବା, ବୁଝୁଛୁ ନା? ଅତି ଦୁଷ୍ଟ ହେବା, ବୁଝିପାରୁଛ ସମସ୍ତେ? ଚିତା କାଟିବା କ'ଣ ହେବ? ଠକିବା। ତାପରେ ଚୋରକୁ ମାନ ମାରି ଖପରାରେ ଖାଇବା, ଅନ୍ୟ ଉପରେ ଅଭିମାନ କରି ନିଜର କ୍ଷତି କରିବା। ତାପରେ ଛାଇ ନ ମାଡ଼ିବା, ଆଦୌ ସମ୍ପର୍କ ନ ରଖିବା। ଛାତିକୁ ପଥର କରିବା, ଧୈର୍ଯ୍ୟ ଧରିବା। ଛେନାରୁ ଚୋପା ଛଡ଼ାଇବା, ଖୋଜି ଖୋଜି ବୃଥା ଦୋଷ ବାହାର କରିବା। ଜିରାରୁ ଶିରା କାଢ଼ିବା, ବୃଥା ଦୋଷ ଦେଖାଇବା। ଝିଣ୍ଟିକା ମାରି ବଣି ପୋଷିବା, ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ତିନି ପାଞ୍ଜିରୁ ଯିବା, ଯଶ ହରାଇବା। ଏ ପିଲାଟା ନାହିଁ, ତିନି ପାଞ୍ଜିରୁ ଗଲାଣି ସାଙ୍ଗମାନଙ୍କ ସହିତ ମିଶିକି, ସବୁ ଯଶ ଗଲାଣି ତାର। ଯାହା ପାଠ ପଢ଼ୁଥିଲା ସପ୍ତମ କ୍ଲାସ୍ ପର୍ଯ୍ୟନ୍ତ, ଦଶମ କ୍ଲାସ୍ କିଛି ନାହିଁ। ପ୍ଲସ୍ ଟୁ ତ ଗଲା, ତିନି ପାଞ୍ଜିରୁ ଗଲା ପ୍ଲସ୍ ଟୁ ସାଙ୍ଗମାନଙ୍କ ସହିତ ମିଶିକି। କୁହନ୍ତିନି ତିନି ପାଞ୍ଜିରୁ ଯିବା। ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରିବା। ତେଲ ମାରିବା, ଖୋସାମତ କରିବା। ଦାନାରେ ଧୂଳି ଦେବା, ଜୀବିକାରୁ ଉଚ୍ଛେଦ କରିବା। ଦୁଇ ନାଁରେ ଗୋଡ଼ ଦେବା, ଏକ ସମୟରେ ଦୁଇଟି କାମ ଆରମ୍ଭ କରି ଅସୁବିଧାରେ ପଡ଼ିବା। ଦେହସୁଆ ହେବା, ଅଭ୍ୟସ୍ତ ହେବା। ଧରାକୁ ସରା ମଣିବା କ'ଣ ହେବ ନା କାହାରିକୁ ଭୂକ୍ଷେପ ନ କରିବା। ଧୂଆଁ ବାଣ ମାରିବା, ବାହା ପିଆ କଥା କହିବା ବା ବଢ଼େଇ କରି କହିବା, ହଁ ନା ନାଇଁ କହ? ଧୂଆଁ ବାଣ ମାରି ଦିଅନ୍ତି ମାନେ ଟିକେ ବଢ଼େଇ ବଢ଼େଇ ତା ନାଁରେ କହିବା। ଆଉ ନାକ ଟେକିବା, ଘୃଣା କରିବା। କି ବାସ୍ନା, ନା ନାଇଁ କହନ୍ତି ନା ନାକ ଟିକେ ନା ନାକ ନାକ ଛିଞ୍ଚାଡ଼ିବାଟା ହେଉଛି ଘୃଣା କରିବା, ହେଲା। ମାନେ ଆମର ଯେଉଁ ନାକ ନାକ ଯେଉଁ ଟେକିବାଟା ହେଉଛି ଘୃଣା କରିବା, ନାକ ଛିଞ୍ଚାଡ଼ିବା ଯେଉଁ ଦୁର୍ଗନ୍ଧ, ହେଲା। ନାକ ଟେକିବା ଘୃଣା କରିବା, ସେଇଟା ସେଇଟା ଘୃଣା। ସହର ତଳି ଅଞ୍ଚଳରେ ଗଦା ହେଇଥିବା ସେଇ ବାସନା, ଠିକ୍ କହିଥିଲି ବାସନାଟା ହେଲା ଘୃଣା କରିବା। ପାଣିରେ ସର ପକାଇବା, କୌଶଳରେ ମନ ଭୁଲାଇବା। ଆଉ ଥରେ କହିଦେଉଛୁ, ନାକ ଗୋଟେ ଟେକିବା ଆଉ ନାକ ଛିଞ୍ଚାଡ଼ିବା। ନାକ ଛିଞ୍ଚାଡ଼ି କଥା କହୁଛୁ, ରାଗି କଥା କହିବା। ନାକ ଟେକିବାଟା ଘୃଣା। ପାଣିରେ ସର ପକାଇବା, କୌଶଳରେ ମନ ଭୁଲାଇବା। କ'ଣ ଏ ବୋଉଟି ଆସିଛି ଯେଉଁ କଥା କହିବ, ପାଣିରେ ସର ପକାଇଦେବ। ତ କ୍ଷୀରର ସର ପଡ଼େ, ପାଣିର ସର ପଡ଼େ କି? ତ ସେ ପାଣିର ସର ପକାଇବା, ତାମାନେ ଏମିତି କଥା କହିବ ତ ମନକୁ ପୁରା ଭୁଲେଇ ଦେବ। ସେଇଟା ହେଉଛି ପାଣିର ସର ପକାଇବା କଥା। ତେଣୁ କ'ଣ କୌଶଳରେ ମନ ଭୁଲାଇବା। ପିଠିରେ ପଡ଼ିବା, ଆଜି ଯାଇଥିଲା ଖେଳିତେ ନା, ଯାଇକି ତୁ ସେଇ ଫ୍ରି ଫାୟାର୍ ଖେଳୁଛୁ ସାଙ୍ଗ ସହିତ ନା, ଆଜି ତ ପିଠିରେ କିଏ ପଡ଼ିବ ଦେଖିମି। ମା' ମାନେ ଗାଳି, ବାପା ମାନେ ଗାଳି ଦିଅନ୍ତି। ତ ମାନେ ସାହା ହେବା କିଏ। ଫସର ଫାଟିବା, ବ୍ୟର୍ଥ ହେବା। ଫସର ଫାଟିବା ମାନେ କ'ଣ ହେଲା? ବ୍ୟର୍ଥ ହେବା। ସବୁ କଥା ମୋର ଫସର ଫାଟିଗଲା। ବାଟ କାଟିବା, ନିଜ ସୁବିଧା ଦେଖିବା, ହେଲା। ତାପରେ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା, ଅସମ ପାଇଁ ପ୍ରଚେଷ୍ଟା। ବିରାଡ଼ି କପାଳକୁ ଶିଖା ଛିଣ୍ଡିବା, ଯେଉଁ ଯେଉଁ ବା ସିଏ ଯେଉଁ ସୁବିଧା ଖୋଜୁଥାଏ ତାକୁ ସେ ସୁବିଧା ମିଳିଯିବା। ତାପରେ ବିରାଡ଼ି ବେକରେ ଘଣ୍ଟି ବାନ୍ଧିବା, ଶକ୍ତିଶାଳୀ ଲୋକ ବିରୋଧରେ ପ୍ରଥମେ ବାହାରିବା, ହେଲା। ତାପରେ ବିଷଦାନ୍ତ ଭାଙ୍ଗିବା, ଔଦ୍ଧତ୍ୟ ଛଡ଼ାଇବା। ଭାଲୁ ଧରାଇବା, କୌଶଳ ଜଞ୍ଜାଳଗ୍ରସ୍ତ କରିବା। ଭେଳା ବୁଡ଼ିବା, ସର୍ବନାଶ ହେବା। ମନଗର ଧରିବା, ଅସୁବିଧାରେ ପଡ଼ି ସତର୍କ ହେବା। ମାଛିକୁ ମ ବୋଲି ନ କହିବା, ଖୁବ୍ ଶାନ୍ତଶିଷ୍ଟ। ମୁଣ୍ଡକୁ ହାତ ପାଇବା, ରୋଜଗାରକ୍ଷମ ହେବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, କଠିନ ପରିଶ୍ରମ କରିବା। ମୁହଁ ଭାଙ୍ଗିଦେବା, ଟାଣପଣ ଭାଙ୍ଗିବା। ରକ୍ତ ଚାଉଳ ଚବାଇବା ମାନେ ରାଗରେ ଜର୍ଜର ହେବା। ଲୁହା ଜାଣି ପାଣି ଦେବା, ଲୋକ ଦେଖି ବ୍ୟବହାର କରିବା। ସଜ ମାଛରେ ପୋକ ପକାଇବା, ଦୋଷ ଶୂନ୍ୟ କାର୍ଯ୍ୟରେ ଦୋଷ ଦେଖାଇବା। ହଲିଲା ପାଣିରେ ଗୋଡ଼ ନ ଦେବା, ବିପଦ ବା ଜଞ୍ଜାଳ ଥିବା ବିଷୟରେ ନ ପଶିବା। ହାତ ବାନ୍ଧି ବସିବା, ନିରୁପାୟ ହେବା। ହାତରୁ ଖାଇ ଘୋଡ଼ା ଆଗରେ ଡେଇଁବା, ଅଯଥା କଷ୍ଟ ସ୍ୱୀକାର କରିବା। ହାତେ ମାପି ଚାଖଣ ଚାଲିବା, ସତର୍କରେ କାମ କରିବା, ହେଲା। ଇଏ ଏତିକି ରହୁଛି ଆମର କ'ଣ ନା କ୍ରିୟାଯୁକ୍ତ ରୂଢ଼ି। ଏତିକି କ'ଣ ହେଲା? କ୍ରିୟାଯୁକ୍ତ ରୂଢ଼ି। ବେଶୀ ନାହିଁ, ଆଜି କେବଳ ଖାଲି କ୍ରିୟାଯୁକ୍ତ ରୂଢ଼ିଟା ହିଁ ପଢ଼ିବା, ବୁଝୁଛ ନା ନିକ? ଏହାକୁ ଦେଖିବ ଭଲସେ, ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ, ନିଜେ ସବସ୍କ୍ରାଇବ୍ କରିଦେବ କମ୍ପଲସରି, ଆଉ ସବୁବେଳେ ବେଲ୍ ଆଇକନ୍ ଦବାଇ ଦେଲେ ଯେତେବେଳେ ଭିଡ଼ିଓ ଯିବ ପହଞ୍ଚି ପାରିବ, ହେଲା। ଇଏ ଥିଲା ପ୍ରଥମେ କ'ଣ ଏହାକୁ, ଏଇଟା ବି ସବୁ ଏଇଟା ଖାଲି +2 ପାଇଁ ନୁହେଁ। ତୁମେ ଯେତେ ସବୁ ଏକ୍ଜାମ୍ ଦେବ ଆଗକୁ, +2 ହଉ, +3 ପରେ ଯେତେ ସବୁ ଏକ୍ଜାମ୍ ଦେବ, ବି ଏଡ଼୍ ହଉ, ସି ଟି ହଉ, ଯେତେ ସାରା ଏକ୍ଜାମ୍ ଅଛି, ମାନେ ଖାଲି ଏଜୁକେସନ୍ ଲେବୁଲ୍ ନୁହେଁ, ଯେତେ ସାରା ଏକ୍ଜାମ୍ ଅଛି, ରୂଢ଼ି, ଲୋକବାଣୀ, ଏ ଯେଉଁ ଗ୍ରାମାର ଓଡ଼ିଆ ଆଉ ଇଂଲିଶର ଏହା କମ୍ପଲସରି ପଡ଼ିବ। ତୁମେ ଯେତେବେଳେ ଚାକିରି କର, ଯୁଆଡ଼େ ବି ତୁମେ ଯାହା ଫର୍ମ ପକାଅ, ତେଣୁ ୟାକୁ ଟିକେ ମନ ଦେଇ ଟିକେ ଶୁଣିବ, ପ୍ରାକ୍ଟିସଟା ହେଇଯିବ, ଟେନସନ୍ ନେବାର କିଛି ନାହିଁ।